ଆଜ୍ଞା ସେ କଥା କଥାରେ ଆପଣ ସାଢ଼େ କୁଆଡ଼େ ଅନୁଛନ୍ତି? ଇଏ ନାଇଁ ମୋ କଥା କ'ଣ କି, ଆରେ ମୋର ଗୋଟେ ସାଙ୍ଗ ଅଛି ସନ୍ତୋଷ, ତାକୁ ମୁଁ ଫୋନ୍ କଲି, ଆରେ କେଉଁଠି ଅଛୁ? କହିଲା ଘରେ ଅଛି, ଦେହଟା ଭଲ ଲାଗୁନି। ଇଏ ହଠାତ୍ ମୁଁ ଦେଖୁଛି ସେ ଗୋଟେ ଝିଅ ସହିତ ଗୋଟେ ଏମିତି କ'ଣ ମୁହଁକୁ ମୁହଁ ଘୋଡ଼େଇକି ବସିଲାଣି। ସାର୍ ଅର୍ଡ଼ର ଦିଅନ୍ତୁ, ଘୋଷାରି ଆଣିବି ଟୋଟାଲ। ମୁଁ ଡାଉଟ୍ ଅଛି ସେ ସନ୍ତୋଷ ନା ଆଉ କିଏ, ଶଳା ତାରି ସାର୍ଟ ସେ ଯେଉଁ ଘଣ୍ଟାଇ ପିନ୍ଧି ସବୁ ସବୁ ଏକା ଭଳିଆ ସନ୍ତୋଷର ତ। ଆଜ୍ଞା ସେ ଯୋଉ ଗୁଦାମ ଭଳି ଯୋଉ ଟୋକା ବସିଛି ତ? ହଁ ହଁ, ସେଇ ଯୋଉ ହଳଦିଆ ଡ୍ରେସ୍ ପିନ୍ଧିକି ବସିଛି। ଭାଇ ଏଇ ଟୋକା ସାର୍ ଡେଲି ଗୋଟେ ଗୋଟେ ଝିଅ ନେଇକି ଆସୁଛି। ଆଜ୍ଞା ବା ନିଜେ ଡ୍ୟୁଟି କରିଛି ମୁଁ, କାଠ ପୁରା ଡେଲି ଗୋଟେ ନୂଆ ନୂଆ ଝିଅ ଆଣୁଛି ପୁରା। ଶ୍ୱଶୁର ପୁଅ ଆଜି ଘରକୁ ଚାଲ, ତ ବୋଉ ଆଗରେ ନ କହିଛି ନୂଆ ଝିଅ ଆଣୁଛୁ ନା? ର ର ତୋ ତ ଦର ବୁଢ଼ୀ ମାଇକିନା ବାହା ଭର ଦଉଛି ତତେ, କରୁ ଚାଲ। ଇରେ ହଁ ମୁଁ କ'ଣ କହୁଥିଲି କହିଲୁ, ଆଚ୍ଛା ତୁ ଯେଉଁ କହିଲୁ ସେମାନେ କହୁଛନ୍ତି ତମେମାନେ କରୁଛ, ହଁ ଯଦି ନେତା ମନ୍ତ୍ରୀମାନେ କହୁଛନ୍ତି ତାହେଲେ ତମେମାନେ କାହିଁ ଦରମା ନେଉଛ କିରେ? ହଁ ଚାକିରି ଛାଡ଼ୁନୁ, ଘରେ ବସୁନୁ? ନାଇଁ ସାର୍, ଟିକେ ଟିକେ ଭୁଲ୍ରେ ଏମିତି ସବୁ ଘଟଣା ଘଟିଯାଉଛି ଆଉ, ପଦାକୁ ଚାଲିଯାଉଛି ଆଉ। ଦେଖୁନାହାନ୍ତି ସାର୍, ଗଣେଶ ଡାକୁଆ କେସ୍ଟା କୋର୍ଟ ବା ଅର୍ଡ଼ର ଦେଇଥିଲା ଏମାନଙ୍କୁ ଆରେଷ୍ଟ କର, କ'ଣ କରିବ? ଏ ଭଳିଆ ଏ କୋର୍ଟର ଅର୍ଡ଼ର ଗୁଡ଼ାକୁ ପୁରା କରିକି ଉଡ଼େଇ ଦେଇଛୁ ଧନମଣି। କେତେ ବର୍ଷ ହେଲାଣି ଆମେ ଶାସନ କରୁଛୁ କହନି? ବାଇଶ ବର୍ଷ। ବାଇଶ ବର୍ଷଟି, ବାଇଶ ବର୍ଷ ହେଲାଣି ଆମେ ଶାସନ କରୁଛୁ, ଆହୁରି ଆଗାମୀ ବାଇଶ ବର୍ଷ ଶାସନ କରୁଥିବୁ। ଚୁଟକିରେ ଏମିତି ଉଡ଼େଇବୁ ସବୁ କିଛି ଆଉ ଥିବ ଯେ ଖାଇବ ଶୁଣୁପାରୁ। ଦୋଷୀ ଥିଲେ ସିନା ଅର୍ଡ଼ର ଦେବ, ତାପରେ ଯାଇକି ଧରିବ, ତାପରେ କ'ଣ ନାଇଁ କ'ଣ କରିବ। ସାର୍ ତା ମାଆଟା କିନ୍ତୁ ସାର୍ ଭାରି ଟାଣୁଆ, କମ ଥର ସାର୍ ସେ ବୁଢ଼ୀ ପୋଲିସ ଷ୍ଟେସନ ଆସିଲାନି ନା କ'ଣ ବୁଝିଲେ ସାର୍, DG ଅଫିସ SP ଅଫିସ ସବୁଆଡ଼େ ସାର୍ ପଳାଉଛି, ମୋତେ ଲାଗୁଛି ସାର୍ ସିଏ ଛାଡ଼ିବନି। ଶୁଣୁ ବୁଢ଼ୀ ଯେତିକି ବର୍ଷ ହେଲାଣି ରାଉ ରାଉ ହେଉଛି, ହଉ ଆଉ କେତେ ବର୍ଷ ହବ କହନି? କେତେ ବର୍ଷ ହବ? କେତେ ଗଣି ଗଣି 8-10 ବର୍ଷ ଯାଏ ଖାଲି ରାଁ ହବ, ତାପରେ ତ ପୁରା ସଫା ନା। ହେଲେ ମୁଁ କ'ଣ କରିବି ଆଜ୍ଞା? କ'ଣ କରିବ ମାନେ? ମୋ ସ୍ତ୍ରୀଟା କହୁଛି ତମେ ଚାକିରି ଛାଡ଼ିଦିଅ। ତୁ କ'ଣ ପାଇଁ? ମୋତେ କହୁଛି ତମେ ପୋଲିସ ଚାକିରି କରିକି ପାପ କରୁଛ ବୋଲି। ତମେ କାହାକୁ ବାଡ଼େ ଗୁଡ଼ାକି ମାରିଛ ନା କ'ଣ? ହଁ ତମେ ତ ବଡ଼ ବଡ଼ ଥାନା ଲୋକ ନୁହେଁ। ନାଇଁ ଆଜ୍ଞା, ଏବେ ସିନା ହେଇନି, ଯଦି କେତେବେଳେ କେମିତି ଗୋଟେ ପ୍ରେସର ପଡ଼ିବ ବାଡ଼େଇବା ପାଇଁ ଗୋଟେ ଲୋକକୁ, ମୁଁ ବାଡ଼ ବାଡ଼ ଯଦି ସେ ଲୋକଟା ମରିଯିବ ତାପରେ ପୁଣି ଗୋଟେ ପାପ କରିବି ନା ମୁଁ? ସେଇଥିପାଇଁ ମୋ ସ୍ତ୍ରୀ ମୋତେ ମନା କରୁଛି। ବାବୁଲା ଆଉ ଆପଣ ହସିଲେ କ'ଣ ପାଇଁ? ବାଟଟା ଦେ ହେରି, ପୋଲିସ ଚାକିରି କରୁଛୁ ଟି? ଆଜ୍ଞା। ନଈ ନ ଦେଖୁଣୁ ନଙ୍ଗଳା, ଏ ସିଏ ବି ପୁଣି ପ୍ୟାଣ୍ଟଟା ଖୋଲି ଦେଇକି ମୁଣ୍ଡ ଉପରେ ମାରିଦେଇଛ ପାଣ୍ଡେ ଡେଇବ ବୋଲି ଆଉ, ଏ ଟୋଟାଲ ଦେଖୁନ କିଛି ନାହିଁ, ଆଗରେ ଟୋଟାଲ ପୁରା ମରୁଭୂମିଟା। ଆଜ୍ଞା ମୁଁ ଜମା ସେ ଅସନା କାମ ଜମା କରେନି। ନା ନା କ'ଣଟା ଏମିତି ଅସନା କାମଟା? ଏ ଯେଉଁ ଆପଣ ଯେଉଁ କହିଲେ ଲଙ୍ଗଳା ହେବା କଥା ସେଇଟା, ମୁଁ ସାର ଜମା ଲଙ୍ଗଳା ହୁଏନି। ହଁ ନା ଛୁଆ ଗୋଟେ ଲଙ୍ଗଳା ହେଇନଥିଲ ସେଇଟା ସାର ମୋର ଆଉ ମନେ ନାହିଁ। ଆଚ୍ଛା ଗୋଟେ କହିବ, କେତେ ପାଠ ପଢୁଛ? ଗ୍ରାଜୁଏସନ ସାର। କେତେ ଥର ସାର? ଥର କର ହେଇଛି ସାର, କିନ୍ତୁ ସାର ଗାନ୍ଧୀ ଡିଭିଜନ। ଗାନ୍ଧୀ ଡିଭିଜନ? ଆଜ୍ଞା ସାର, ଆପଣ ବୋଧେ ଏଇଟା ଜାଣିନାହାନ୍ତି ଆଉ, ଆପଣ କେହି ନଥିବେ ସେମିତି ଆଉ, ଥାର୍ଡ ଡିଭିଜନ। ସେ ଛାଡ଼, ସେ ଯାହା ତୁମ ଡିଭିଜନ ପାଇଲେ ମୁଁ କ'ଣ ନେଇକି କ'ଣ ଆଚାର କରିବି ନା? ଆଚ୍ଛା ଥାର୍ଡ ଡିଭିଜନ ଲୋକ? ଆଜ୍ଞା। ନାଇଁ ନାଇଁ ଥାର୍ଡ ଡିଭିଜନ ତମ ଭଳିଆ ଲୋକ ହାବିଲଦାର ଚାକିରି ପାଇଛନ୍ତି? ହଁ ସାର, ମୁଁ କ'ଣ ଖରାପ ହେଇଛି କି ବୁଝିଲେ ସାର? ଆଜିକାଲି ପୋଲିସ ଚାକିରିରେ କିଛି ନାହିଁ, ଆଗରୁ ଗୋଟେ ଥିଲା ଚୋର ଚୋରି କରିଥିଲା, ପୋଲିସ ଗୋଡ଼ଉଥିଲା ଧରୁଥିଲା ବୁଝିଲ ନା, ଗୋଟେ ଚୋର ପୋଲିସ ଖେଳ ଚାଲିଥିଲା, ଆଉ ଚୋର ଧରା ପଡ଼ିଗଲେ ଗୁମାରେ ଖାଉଥିଲା। ହେଲେ ଏବେ ଏବେ କ'ଣ ଖାଉଛି ଆଜିକାଲି ସାର? ଆଉ କ'ଣ ଚୋର ଅଛନ୍ତି? ଚୋର ପ୍ରମୋସନ ପାଇକି ଏବେ ସରକାରୀ ଦଳୀୟ ଟୋକା ହେଇଯାଇଛନ୍ତି, ଆଉ କାମ ଅଛି ଯେ ଆମେ କାହାକୁ କ'ଣ ବାଡ଼େଇବୁ କି କ'ଣ କରିବୁ? ରେ ଆଜ୍ଞା,
ତୁ ମତେ ଇନଡାଇରେକ୍ଟଲି କହୁନୁ ତ? ନାଇଁ ସାର୍, ଆପଣ ଜଣେ ଭଦ୍ର ଅନେଇଲୁ ତୋରି ବାଡ଼ିରେ ତୋରି ପଛକୁ ପୁରା ନାଲିଆ ପକେଇବି।